হ্যালো ভিউয়ার্স, আশা করে সমস্তে ভালরে থিবে। মোর প্রিয় ছাত্রছাত্রী মানে, শীত হউছি তা সহ পরীক্ষা ঋতু বি চালুচি। নাই এপটে শীত ঋতু, সেপটে পরীক্ষা ঋতু, দুইটা যাক পরস্পর পরিপূরক। শীত হউথিব কৌথিব শীতরে ঘোড়াই হয়েকি শোইবা পাই, কিন্তু পরীক্ষারে পাঠ পড়ি ন পড়িলে নম্বর রহিব নাই, নাই কি? ତେଣୁ କରି ଏଇଭଳି ଘଡ଼ିଛନ୍ତି ମୁହୂର୍ତ୍ତରେ ତମେ ସମସ୍ତେ ଅଛ, ତେଣୁ ଠିକ ଅଛି। ତମମାନଙ୍କର କଷ୍ଟକୁ ଲାଘବ କରିବା ପାଇଁ ମୋର ଏଇ ଚ୍ୟାନେଲ, ଯୋଉଟାକି ଚ୍ୟାନେଲର ନାଁ ହେଉଛି କ'ଣ, ତମର ଏନଭିରୋନ ୱାର୍ଲ୍ଡ ଫର ଷ୍ଟୁଡେଣ୍ଟସ ବାଇ ଡକ୍ଟର ସୁଧା, ଯୋଉଥିରେ କି ମୁଁ ସବୁଯାକ କଣ୍ଟେଣ୍ଟସ ଯାହା ଯାହା ତୁମର ଅଛି, ଏଇ ସିସି ୱାନ୍ ଫର ফার্স্ট সেমেস্টার বিএ বিকম অ্যান্ড বিএসসি স্টুডেন্টস অফ এভ্রি কলেজ, ওকে? তেমন যেতে বি কলেজ অছি সব কলেজের এটা কম্পালসরি পেপার, তেমন এ পর্যন্ত তুমি মানে জাঁচ মু এই চ্যানেলে মোর সবুকিছি সলিউশন বোথ ইংলিশ মিডিয়াম আর ওড়িয়া মিডিয়াম পিলাঙ্ক পাই করেছি, তেমন তোমার কোনসি অসুবিধা হবার নাই। তেমন খালি এই চ্যানেল কু সাবস্ক্রাইব করে দিও, আর সবুকিছি তুমি মানে এই চ্যানেল রু হি ପାଇଯିବ, ଠିକ ଅଛି। ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଟ୍ ବି ଆ ଭିତରେ ଅପଲୋଡ଼ କରିଛି, ୱାନ୍ ମାର୍କର କ୍ୱେଶ୍ଚିନ୍ ସେଟ୍, ସେଗୁଡ଼ାକ ବି ଟିକେ ଦେଖିଦେବ। ଆଜି ଆମେ ଏଇ ଭିଡ଼ିଓରେ ମୁଁ ତୁମ ସମସ୍ତଙ୍କୁ ପ୍ରଥମେ ୱେଲକମ୍ ଜଣାଉଛି ଏଇ ଭିଡ଼ିଓଟିକୁ, ଆଜି ଯେଉଁଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ ଏକ ମାର୍କର କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଆଗରୁ ଅବଶ୍ୟ କରିସାରିଛେ କିଛି, ଆଜି ଯାହା ଅବଶିଷ୍ଟାଂଶ ରହିଯାଇଛି ୟୁନିଟ୍ ୱାନ୍ର, କାରଣ ମୁଁ ୟୁନିଟ୍ ୱାନ୍ ଅଲରେଡି କଭର କରିସାରିଲିଣି, ତେଣୁ ମୁଁ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଆଲୋଚନା କରିଦେଉଛି, ହେଲା? ତେଣୁ ଏଗୁଡ଼ା ସବୁ ଏକ ମାର୍କ ଆଲୋଚନା ଚାଲିଛି, ତାପରେ ଆମେ ଦୁଇ ମାର୍କିଆ କରିବା, ହେଲା? ଆଚ୍ଛା ଦେଖ, ବର୍ତ୍ତମାନ ଏଇଠି ପାର୍ଟ ଥ୍ରୀ ଲେଖା ହେଇଛି, ତା ମାନେ ମୁଁ ପାର୍ଟ ଦୁଇଟା ଅଲରେଡି ଅପଲୋଡ଼ କରିସାରିଛି, ତେଣୁ ତାକୁ ଟିକେ ଚେକ୍ କରିଦେବ। ଆଉ ଏତିକି ପାର୍ଟ ପଢ଼ିଲେ ହିଁ ତମେ ୟୁନିଟ୍ ୱାନ୍ରୁ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ତିନିଟା କି ଚାରିଟା ମିନିମମ୍ ପାଇଯିବ, ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଆଚ୍ଛା ବର୍ତ୍ତମାନ ମୁଁ ଆଲୋଚନାକୁ ବା କ୍ୱେଶ୍ଚିନ୍ ଆନ୍ସରକୁ ଯିବା ପୂର୍ବରୁ ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯାହାଫଳରେ ତୁମେ ସମସ୍ତେ ଉପକୃତ ହୋଇପାରିବ, କାରଣ ଏଇଟା ଗୋଟେ ନୂଆ ପେପର, କମ୍ପଲସରି ପେପର, ସମସ୍ତଙ୍କୁ ପଢ଼ିବା ପାଇଁ ବାଧ୍ୟ। ତେଣୁ ଏପର୍ଯ୍ୟନ୍ତ ଅଧିକାଂଶ କଲେଜମାନଙ୍କରେ ଏଇ ବିଷୟଟି ପଢ଼ାଇବା ପାଇଁ ଟିଚରମାନଙ୍କୁ ଆପଏଣ୍ଟ କରାହେଇନି, ତେଣୁକରି ମୋର 13 ବର୍ଷର ଟିଚିଂ ଅଭିଜ୍ଞତାକୁ ନେଇ ମୁଁ ତୁମମାନଙ୍କ ସାମ୍ନାରେ ଏଇ ଚ୍ୟାନେଲଟିକୁ ଓପନ୍ କରିଛି, ତୁମମାନଙ୍କର ସମସ୍ତ ଅସୁବିଧାର ସଲ୍ୟୁସନ୍ କରିବା ପାଇଁ, ଠିକ୍ ଅଛି। ଆଚ୍ଛା ଦେଖିଦିଅ, ଆଜି ଆମେ କେମିତି ଆଉ ଉତ୍ତର ସବୁ ଦେଖିବା। ତେଣୁ ଏଇଟା ଆଜି ବିଶେଷ କରି ମିଶାମିଶି ହେଇକି ଅଛି, ଯେଉଁଥିରେ କି ତୁମେ ଫିଲ୍ ଅପ୍ ଦ ଡ୍ୟାସ୍ ବି ପାଇବ, ଆଉ ଗୋଟେ ୱାର୍ଡରେ ଉତ୍ତର ବି ପାଇବ, ଠିକ୍ ଅଛି। ଯାହା ରହିଯାଇଥିଲା ବାକି ମୁଁ ସେଇଗୁଡ଼ାକ ସବୁ ଆଧିରେ କଭର କରିଛି, ଆଉ କିଛି କିଛି ରିପିଟେସନ୍ ବି ଅଛି, ତଥାପି ରିପିଟେସନ୍ ଥିଲେ ତୁମର ରିଭିଜନ୍ ହେଇଯିବ, ଆଉ ଯେଉଁଗୁଡ଼ାକ ନୂଆ ସେଗୁଡ଼ାକ ତୁମେ ନୂଆ ଜାଣିବ, ଠିକ୍ ଅଛି। ଆଚ୍ଛା ତାହେଲେ ଆସ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି ବର୍ତ୍ତମାନ, ଦେଖ ଟିକେ ସ୍କ୍ରିନ୍ ଆଉ ବଡ଼ କରିଦେବାକୁ ଦରକାର ବୋଧେ, ହଁ ଠିକ୍ ଅଛି, ମୁଁ ସ୍କ୍ରିନ୍ ଆଉ ଟିକେ ବଡ଼ କରିଦେଉଛି, ଓକେ ଠିକ୍ ଦେଖାଯାଉଛି, ହଁ। ଆଚ୍ଛା ବର୍ତ୍ତମାନ ଦେଖ, ଆମେ ଅଲରେଡି ୟୁନିଟ୍ ୱାନ୍ ସାରିଛେ, ତେଣୁ ବର୍ତ୍ତମାନ ଆମର ପ୍ରଥମ ପ୍ରଶ୍ନ, ମାନବ ସମ୍ବଳ କାହାକୁ କୁହାଯାଏ? ଉତ୍ତରରେ ଆମେ କ'ଣ ଜାଣିଲେ ନା, ଦେଶର ଜନସଂଖ୍ୟାର ଦକ୍ଷତା, ଶ୍ରମ କୁଶଳତା ଓ ଶିକ୍ଷା, ଆକୁ ଆମେ ମାନବ ସମ୍ବଳ ବୋଲି କହୁଛେ। ତାପରେ ଦେଖ, ଜନ ବିସ୍ଫୋରଣ କହିଲେ କ'ଣ ବୁଝ? ଜନ ବିସ୍ଫୋରଣ ଗୋଟେ ଶବ୍ଦ ଅଛି ତମର, ଜନ ବିସ୍ଫୋରଣ, ତା ଦେହରେ ଜନ ବିସ୍ଫୋରଣ କ'ଣ ନା, ଜନସଂଖ୍ୟାର କ୍ରମାଗତ ଦ୍ରୁତ ବୃଦ୍ଧିକୁ ଆମେ ଜନ ବିସ୍ଫୋରଣ ବୋଲି କହୁଛେ। ତାପରେ ଦେଖ, ଜଳ ପ୍ରଦୂଷଣ ନିମନ୍ତେ ପ୍ରଣୀତ ଆଇନର ନାମ କ'ଣ, ଯେଉଁ ଆଇନ ବଳରେ ଆମେ ଜଳକୁ ପ୍ରଦୂଷଣ ମୁକ୍ତ ରଖିପାରିବା, ସେ ଆଇନର ନାଁ ହେଉଛି କ'ଣ ନା, ଜଳ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ। ତାପରେ ନେକ୍ସଟ ପ୍ରଶ୍ନ, ରାଜ୍ୟ ସ୍ତରରେ ପ୍ରଦୂଷଣର ପ୍ରତିରୋଧ ନିମନ୍ତେ କାର୍ଯ୍ୟ କରୁଥିବା ସଂସ୍ଥାର ନାମ କ'ଣ, ପଢ଼େଇବା ସମୟରେ ଅଲରେଡି କହିଛି ଆମର ଦୁଇଟା ସଂସ୍ଥା ଅଛି, ଗୋଟେ ରାଜ୍ୟ ସ୍ତରରେ ଗୋଟେ କେନ୍ଦ୍ର ସ୍ତରରେ। ରାଜ୍ୟ ସ୍ତରରେ ଥିବା ସଂସ୍ଥାକୁ ଆମେ କହୁଛେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ, ଆଉ କେନ୍ଦ୍ରରେ ଥିବା ସଂସ୍ଥାକୁ ଆମେ କହୁଛେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ପରିଷଦ। ତେଣୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ପରିଷଦ ଆମର କୋଉଠି ଅଛି ନା, ଆମର ରାଜ୍ୟ କ୍ୟାପିଟାଲ
ବା ଆମର ରାଜ୍ୟର ରାଜଧାନୀ କୋଉଠି? ଭୁବନେଶ୍ୱରରେ ତମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଛି, ଯାହାର କାମ କ'ଣ ନା ଯେତେ ପ୍ରଦୂଷଣ ତମର ହଉଛି ପ୍ରଦୂଷଣକୁ ରୋକିବା ହଉଛି ତାର କାମ, ଠିକ ଅଛି। ଆଚ୍ଛା ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚିନ, ରାଜ୍ୟ ନିୟନ୍ତ୍ରଣ ବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେବେ ଗଠନ କରାଗଲା? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ ଟିକେ। ଆଚ୍ଛା ଯୋଉମାନେ ଏଇ ଭିଡ଼ିଓଟିକୁ ଦେଖୁଛ ତୁମେ ମାନେ ସବୁ କ୍ୱେଶ୍ଚିନ ପାଖରେ ପେନ୍ ପେପର ରଖ, ଆଉ ନିଜେ ନିଜେ ଏଇ କ୍ୱେଶ୍ଚିନ ଗୁଡାକ ସବୁ ଲେଖିଦିଅ ଆନ୍ସର ସହିତ, ଯାହାଫଳରେ ତୁମେ ପଢିପାରିବ ଯେକୌଣସି ସମୟରେ ଯୋଉଠି ଚାହିଁବ, ହେଲା। ଆଚ୍ଛା ବର୍ତ୍ତମାନ ଦେଖ ଆର ଉତ୍ତର କ'ଣ ନା 1974 ମସିହାରେ ତମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗଠନ ହେଇଥିଲା। ଆଚ୍ଛା ଆଉ ଗୋଟେ ଦେଖ, ପରିବେଶ ସୁରକ୍ଷା ଆଇନ ଯାହାକୁ ଆମେ କହୁଛେ କ'ଣ ନା ଏନଭାୟରମେଣ୍ଟ ପ୍ରୋଟେକ୍ସନ ଆକ୍ଟ, ଡ୍ୟାସ ଦିନ ପ୍ରଣୀତ ହୋଇ ଡ୍ୟାସ ଦିନ ଠାରୁ କାର୍ଯ୍ୟକାରୀ ହୋଇଥିଲା, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରିବେଶ ସୁରକ୍ଷା ଆଇନ 1986 ମସିହା ମେ 23 ତାରିଖ ଦିନ କ'ଣ ହେଇଥିଲା, ପ୍ରଣୀତ ହୋଇଥିଲା, ଆଉ 1986 ମସିହା ନଭେମ୍ବର 19 ତାରିଖ ଠାରୁ ଏଇଟା କାର୍ଯ୍ୟକାରୀ ହେଲା, ହେଲା। ପ୍ରଣୀତ ହବା ଆଉ କାର୍ଯ୍ୟକାରୀ ହବା ଦିଟା ଅଲଗା ଅଲଗା ଜିନିଷ, ଗୋଟେ ଜିନିଷଟା ଆମେ ତିଆରି କରିଦେଇଛେ ହେଲା, କିନ୍ତୁ ଆମେ ତାକୁ ଖାଇନି, ହେଲା। ଯେମିତି ଏଇଟା ଏକ୍ଜାକ୍ଟଲି ସେମିତି, ମାନେ କ'ଣ ନା ପ୍ରଣୀତ ହେଲା ଆଉ କାର୍ଯ୍ୟକାରୀ ହେଲା। ତାପରେ ଦେଖ ଭାରତ ସମ୍ବିଧାନର ଚତୁର୍ଥ ଖଣ୍ଡରେ ବର୍ଣ୍ଣିତ ରାଷ୍ଟ୍ର ନିୟାମକ ତତ୍ତ୍ୱର ଡ୍ୟାସ ଧାରାରେ ରାଷ୍ଟ୍ରକୁ ଜଙ୍ଗଲ ତଥା ବନ୍ୟଜନ୍ତୁର ସୁରକ୍ଷା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତେଣୁ କୋଉ ତତ୍ତ୍ୱ ଆଧାରରେ ନା ତମର 48 କ ଅନୁସାରେ ଦିଆଯାଇଛି, ହେଲା। ତାପରେ ଦେଖ ପରିବେଶ ସୁରକ୍ଷା ଆଇନରେ ତମର କ'ଣ ହେଇଛି ନା କେଉଁ ଉପାଦାନ କ୍ଷେତ୍ରରେ ପ୍ରଦୂଷଣ ନିୟନ୍ତ୍ରଣ ସ୍ଥାନ ପାଇଛି, ଟିକେ ଏନଲାର୍ଜ କରିଦବା, ହଁ ଠିକ ଅଛି। ତେଣୁ ପରିବେଶ ସୁରକ୍ଷା ଆଇନରେ କେଉଁ ଉପାଦାନ କ୍ଷେତ୍ରରେ ପ୍ରଦୂଷଣ ନିୟନ୍ତ୍ରଣ ସ୍ଥାନ ପାଇଛି? ଉତ୍ତର କ'ଣ ନା ପରିବେଶ ସୁରକ୍ଷା ଆଇନରେ ଜଳ, ବାୟୁ, ମୃତ୍ତିକା, ପ୍ରଦୂଷଣ ଓ ବନ୍ୟଜନ୍ତୁ ସୁରକ୍ଷା ସ୍ଥାନ ପାଇଛି, ନାଇଁ। ତାପରେ ନେକ୍ସଟ ପ୍ରଶ୍ନ, ଜଳ ପ୍ରଦୂଷଣ ନିମନ୍ତେ ପ୍ରଣୀତ ଆଇନର ନାମ କ'ଣ? କ'ଣ ଉତ୍ତର ନା ଜଳ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ, ସେଟା କେବେ ହେଇଥିଲା ତମର ନା 1974 ବା 1974 ମସିହାରେ ଏଇ ଆଇନର ପ୍ରଣୟନ କରାଯାଇଥିଲା। ନେକ୍ସଟ ପ୍ରଶ୍ନ କ'ଣ ନା ରାଜ୍ୟ ସ୍ତରରେ ପ୍ରଦୂଷଣ ପ୍ରତିରୋଧ ନିମନ୍ତେ କାର୍ଯ୍ୟ କରୁଥିବା ସଂସ୍ଥାର ନାମ କ'ଣ? ଏବେ ଆମେ ଆଲୋଚନା କଲେ କ'ଣ ନା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ପରିଷଦ କେବେ ଗଠନ ହେଇଥିଲା ନା 1974 ମସିହା, ହେଲା। ତାପରେ ଦେଖ ଭାରତରେ କେବେ ପରିବେଶ ସୁରକ୍ଷା ଆଇନ ପ୍ରଣୟନ କରାଗଲା? ଉତ୍ତର ହେଲା 1986 ମସିହା, ହେଲା। ଆଚ୍ଛା ଭାରତର କେନ୍ଦ୍ରୀୟ ସ୍ତରରେ ପରିବେଶ ପ୍ରଦୂଷଣର ପ୍ରତିରୋଧ ନିମନ୍ତେ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ତମକୁ ଏବେ ଦୁଇଟା ସଂସ୍ଥା ବିଷୟରେ କହିଲି, ଗୋଟେ ରାଜ୍ୟରେ କରୁଛି ଆଉ ଗୋଟେ କେନ୍ଦ୍ରରେ କରୁଛି। ତେଣୁ ରାଜ୍ୟରେ ଯିଏ କରୁଛି ତାକୁ ଆମେ କ'ଣ କହିଲେ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯୋଉଟା ଅଛି ଭୁବନେଶ୍ୱରରେ। ବର୍ତ୍ତମାନ ଦେଖ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କୋଉଠି କାମ କରୁଛି, କେନ୍ଦ୍ରରେ। ଏଇଟା କୋଉଠି ଅଛି ତମର ନା ଆମର ଭାରତର ରାଜଧାନୀ କୋଉଠି, ନୂଆଦିଲ୍ଲୀ ବା ନ୍ୟୁ ଦିଲ୍ଲୀ, ଓକେ। ଆଚ୍ଛା ତେଣୁ ସବୁ ଏଇ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଣ୍ଡରରେ ସବୁଯାକ ତମର ରାଜ୍ୟର ଯେତେ ନିୟନ୍ତ୍ରଣ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯୋଉ ଯୋଉ ରାଜ୍ୟରେ ଅଛି ସେମାନେ ସମସ୍ତେ କାମ କରନ୍ତି, ହେଲା। ତାପରେ ଆଉ ଗୋଟେ ଦେଖ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଡ୍ୟାସ ଦିନ ପାଳିତ ହୁଏ, ତେଣୁ ଉତ୍ତର ହେଲା କ'ଣ ନା ଅକ୍ଟୋବର 29। ଆଚ୍ଛା ଅକ୍ଟୋବର 29 କ'ଣ ହେଇଥିଲା କହିଲ, କି ଜାଣିଛ କହିପାରିବ ତମର? ଅକ୍ଟୋବର 29 ଆମ ଓଡ଼ିଶାରେ କ'ଣ ହେଇଥିଲା, ସୁପର ସାଇକ୍ଲୋନ ବା ମହାବାତ୍ୟା ହେଇଥିଲା, କୋଉ ମସିହାରେ 1999 ମସିହାରେ। ତେଣୁ ସେଇ ଦିନଟାକୁ ଆମର କ'ଣ ହଉଛି ନା ବିପର୍ଯ୍ୟୟ ପ୍ରଶମନ ଦିବସ ରୂପରେ ତୁମର କ'ଣ ହଉଛି ପାଳନ କରାଯାଉଛି, ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ। ଆଚ୍ଛା ପୃଥିବୀର ସର୍ବବୃହତ ଭୂମିକମ୍ପ ଡ୍ୟାସ ମସିହାରେ ଡ୍ୟାସ ଠାରେ ସଂଗଠିତ ହୋଇଥିଲା,
ଉତ୍ତର କ'ଣ ନା 1960 ମସିହା ହେଇଥିଲା ତମର କୋଉଠି ନା ଚିଲି ଦେଶରେ ହେଲା। ତେଣୁ ଏଇଟା ଜାଣିଥାଅ ଏଇ ଯୋଉଟା ଭୂମିକମ୍ପ ନା ଏଇଟା ତମର ଏ ଫାର୍ଷ୍ଟ ୟୁନିଟରେ ନାହିଁ ଏଇଟା ଆଗକୁ ଅଛି କିନ୍ତୁ କୋଶ୍ଚିନ୍ଟା ଏଇଠି ରହିଯାଇଛି ଠିକ୍ ଅଛି ତଥାପି ଜାଣିଦିଅ ଯଦିଓ ରହିଯାଇଛି ଜାଣିଦିଅ। ଏଇଟା ତମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପେପର ମାନେ ୟୁନିଟ୍ ଆସିବ ଆଗକୁ କୋଉଟା ଥାର୍ଡ ୟୁନିଟ୍ ଆସିଲା ବେଳେ ତମେ ଏଇଟା ପଢ଼ିବ ହେଲା। ତାପରେ ଦେଖ ଡ୍ୟାସ୍ ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପରିବେଶ ସୁରକ୍ଷାକୁ ଉଭୟ ରାଷ୍ଟ୍ରର ଦାୟିତ୍ୱ ଓ ନାଗରିକର କର୍ତ୍ତବ୍ୟ ରୂପେ ସୂଚିତ କରାଯାଇଛି ହେଲା। କେତେ ତମ ସମ୍ବିଧାନ ନା 42ତମ ସଂଶୋଧନରେ ତମର ଯୋଉଟା ହେଇଥିଲା 1967 ମସିହାରେ ତା ଦେହରେ ପରିବେଶ ସୁରକ୍ଷାକୁ ଉଭୟ ରାଷ୍ଟ୍ର ଓ ନାଗରିକର କର୍ତ୍ତବ୍ୟ ରୂପେ ବିବେଚନା କରାଯାଇଛି। ନେକ୍ସଟ ଦେଖ ମୌଳିକ କର୍ତ୍ତବ୍ୟ ଆଧାରରେ ବା ଅଧ୍ୟାୟର ଡ୍ୟାସ ଧାରା ଅନୁଯାୟୀ ଜଙ୍ଗଲ ହ୍ରଦ ନଦୀ ଓ ବନ୍ୟପ୍ରାଣୀଙ୍କର ସୁରକ୍ଷା ଓ ଉନ୍ନତି ବିଧାନ ପାଇଁ ନାଗରିକର କର୍ତ୍ତବ୍ୟକୁ ନିର୍ଦ୍ଧାରଣ କରାଯାଇଛି ହେଲା। ଉତ୍ତର ହେଲା କ'ଣ ନା 51କ ର ଜି ବା 6 ହେଲା। ସେଇ ଧାରା ଅନୁଯାୟୀ କରାଯାଇଛି ଜଙ୍ଗଲ ହ୍ରଦ ନଦୀ ଓ ବନ୍ୟପ୍ରାଣୀର ସୁରକ୍ଷା ହଉଛି ଆମମାନଙ୍କର ବା ଗୋଟେ ନାଗରିକର ପ୍ରଧାନ କର୍ତ୍ତବ୍ୟ ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଶବ୍ଦ ପ୍ରଦୂଷଣକାରୀ ବ୍ୟକ୍ତି ଓ ସଂସ୍ଥାକୁ ଧାରା ଡ୍ୟାସ ଅନୁଯାୟୀ ଜୋରିମାନା ବା ଦଣ୍ଡ ବିଧାନ କରାଯାଇପାରେ। ଉତ୍ତର ହେଲା ଧାରା 21। ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଆଚ୍ଛା ଦେଖ ତାପରେ ବାୟୁ ଆଇନ 1981 ବାୟୁର ଡ୍ୟାସ ପାଇଁ ଆଇନ ପ୍ରଣୟନ କରିଛି କ'ଣ ପାଇଁ ନା ପ୍ରଦୂଷଣକୁ ପ୍ରତିରୋଧ କରିବା ଓ ନିୟନ୍ତ୍ରଣ କରିବା ନାଇଁ। ଆଚ୍ଛା ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ସମ୍ବିଧାନ ଅନୁଯାୟୀ ଜଳ ଏକ ଡ୍ୟାସ ବିଷୟ ଅଟେ। ଡ୍ୟାସ ବିଷୟ ମାନେ ରାଜ୍ୟର କି କେନ୍ଦ୍ରର ତେଣୁ ଏଇଟା ଗୋଟେ ରାଜ୍ୟର ବିଷୟ ଜଳ ଗୋଟେ ରାଜ୍ୟର ବିଷୟ ଅଟେ ହେଲା। ତାପରେ ଡ୍ୟାସ ବଳରେ ସବୁ ରାଜ୍ୟରେ ବନ୍ୟପ୍ରାଣୀ ଉପଦେଷ୍ଟା ପରିଷଦ ମାନ ଗଠନ କରାଯାଇଛି ଡ୍ୟାସ ବଳରେ ହେଲା। ତେଣୁ ଉତ୍ତର କ'ଣ ନା ବନ୍ୟପ୍ରାଣୀ ସୁରକ୍ଷା ଆଇନ ବଳରେ। ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ଲିଜ ଆକୁ ସବୁ ଲେଖିକି ରଖ ଖାତାରେ କ୍ୱେଶ୍ଚିନ୍ ଯେମିତି ହେଲେ ଏଥିରୁ ସବୁ ଆସିବ ହେଲା। ଆଚ୍ଛା ତାପରେ ଦେଖ ପରିବେଶ କ୍ଷତି ନ କରି କୌଣସି ଅଞ୍ଚଳର ବିକାଶ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଏ ତାହାକୁ ଡ୍ୟାସ କୁହାଯାଏ। ଏଇଟା ବି ତମର ଆଗକୁ ଅଛି ୟୁନିଟ୍ 1ରେ ନାହିଁ ଏଇଟା ଜାଣିଦେଇଥାଉ ଆଗକୁ କାମରେ ଆସିବ ଠିକ୍ ଅଛି। ତେଣୁ ପରିବେଶ କ୍ଷତି ନ କରି ଯୋଉ ବିକାଶ କରାଯାଏ ତାକୁ ଆମେ କହୁଛେ କ'ଣ ନା ନିରନ୍ତର ବା ଅନୁମୋଦିତ ବିକାଶ ଯାହାକୁ ଆମେ ଇଂଲିଶରେ କହୁଛେ ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଲା। ଆଚ୍ଛା ତାପରେ ଦେଖ ଡ୍ୟାସ ହେଉଛି ପରିବେଶୀୟ ସମସ୍ୟାର ମୂଳ ହେତୁ। ପରିବେଶୀୟ ସମସ୍ୟା ଯେତେ ସୃଷ୍ଟି ହେଉଛି ତାର ମୂଳ ହେତୁଟା ବା କାରଣଟା କ'ଣ ନା ଜନସଂଖ୍ୟା ବୃଦ୍ଧି ହେଲା। ତାପରେ ନେକ୍ସଟ ଡ୍ୟାସ ଅଭାବ ଗ୍ରାମାଞ୍ଚଳର ପରିବେଶୀୟ ସମସ୍ୟାର ମୁଖ୍ୟ କାରଣ। ଗ୍ରାମାଞ୍ଚଳରେ ଯୋଉ ପରିବେଶୀୟ ସମସ୍ୟା ହେଉଛି ତାର ମୁଖ୍ୟ କାରଣ କ'ଣ ନା ଲୋକମାନଙ୍କ ଭିତରେ ସଚେତନତାର ଅଭାବ ହେଲା। ତାହେଲେ ଉତ୍ତର କ'ଣ ଡ୍ୟାସ ଅଭାବ ନା ସଚେତନତା। ତାପରେ ଦେଖ ସଜୀବ ଅବସ୍ଥାନ କରୁଥିବା ପ୍ରାକୃତିକ ଆଶ୍ରୟସ୍ଥଳୀକୁ ଡ୍ୟାସ କୁହାଯାଏ। ତମେ ଜାଣିଛ ଦିଟା ଉପାଦାନ ଆମର ଅଛି ଗୋଟେ ସଜୀବ ଗୋଟେ ନିର୍ଜୀବ। ତେଣୁ ସଜୀବ ମାନେ କ'ଣ ଯୋଉ ଜୀବଜନ୍ତୁ ରହିଲେ ବା ବୃକ୍ଷଲତା ରହିଲେ ସେମାନେ ଯୋଉଠି ବାସ କରୁଛନ୍ତି ତାଙ୍କ ଆଶ୍ରୟସ୍ଥଳୀକୁ କ'ଣ କୁହାଯାଏ। ଆମେ ଯେମିତି ରହୁଛେ ଯୋଉ ଚାରିକାନ୍ଥ ଆବଦ୍ଧ ହେଇକି ତାକୁ ଆମେ ଘର କହୁଛେ ବା ବାସସ୍ଥଳୀ କହୁଛେ ବା ଆମ କ'ଣ ବାସସ୍ଥାନ କହୁଛେ ତାଙ୍କ ଆଶ୍ରୟସ୍ଥଳୀକୁ ସେମିତି କ'ଣ କୁହନ୍ତି ନା ପରିସ୍ଥାନ ବା ପରିସଂସ୍ଥା ହେଲା ବା ତମର ଆବାସ ହେଲା। ତାପରେ ଦେଖ ପରିବେଶୀୟ କାରକ ଗୁଡିକରେ କ୍ଷତିକାରକ ପଦାର୍ଥର ମିଶ୍ରଣ ହେଲେ ଡ୍ୟାସ ହୁଏ ହେଲା। ତାହେଲେ କ୍ଷତିକାରକ ପଦାର୍ଥ ଯଦି ମିଶିବ ପରିବେଶରେ କ'ଣ ସେ ସୃଷ୍ଟି କରେ ନା ପ୍ରଦୂଷଣ ହେଲା। ତାପରେ ଦେଖ ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ ପରିବେଶର ସମାହାରକୁ ଡ୍ୟାସ କୁହାଯାଏ। ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ ପରିବେଶର ସମାହାରକୁ ଡ୍ୟାସ କୁହାଯାଏ। ଉତ୍ତର କ'ଣ ନା ସମ୍ପୂର୍ଣ୍ଣ ପରିବେଶ। ତାପରେ ଦେଖ ପ୍ରତ୍ୟେକ ବର୍ଷ ଡ୍ୟାସ ଦିନକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ ହେଲା। ତାହେଲେ କ'ଣ ନା ତମର ଜୁନ୍ 5 ହେଲା। ତାପରେ ଦେଖ ବିଭିନ୍ନ ରାସାୟନିକ ପଦାର୍ଥର ପରିବେଶରେ ପୁନଃଚକ୍ରଣକୁ ଡ୍ୟାସ କୁହାଯାଏ। ଉତ୍ତର ଭୂ ଜୈବ ରାସାୟନିକ ଚକ୍ର ବା ଜୈବ ଭୂ ରାସାୟନିକ ଚକ୍ର। ତାପରେ ଦେଖ କଳକାରଖାନା ଚିମିନିରେ ଡ୍ୟାସ ଲଗାଯାଇ
उड़ी जाउथिबा गुंड प्रदूषक को नियंत्रण करा जाय पारिबो हला चिमिनी कोन तमे कल कारखाना रे देखि तो गोडे लंबा ही गोडे पाइप जाई थाय ता अगर गोडे जगह थाए जो बड़े धुआं भसभस हो बाहरे कल कारखाना रे काम चलथिला बेले कारखाना चलथिला बेले ठीक अछि ताकू कहंती चिमिनी तेणु तर कौन लगे आमर जो प्रदूषक गुड़ाक बाहर से गुड़ा कंट्रोल हो पार अधिक मात्रा रे जाई वायुमंडल को मिसिकी वायु प्रदूषण करनी तेणु उत्तर कौन ना इलेक्ट्रोस्टाटिक प्रेसिपिटेटर है यहाँ प्रिसीपिटेटर लिखाई प्रेसिपिटेटर है अच्छा तापर देख कृषि भित्तिक विषय गुड़िक खाद्य श्रृंखल में प्रवेश करी विभ्राट सृष्टि करिबा प्रक्रिया को डैश कहा जाए तेणु से कौन ना जैव विवर्धन बा इंग्लीश रे बायो मैग्निफिकेशन तापर देख नेक्स्ट कठिन आवर्जना को माटी तले पोती देबा प्रक्रिया को डैश कहा जाए आम जो कठिन आवर्जना को माटी तले पोती दौर से कौन हो कंपोस्ट हो सड़क खतरे परिणत हो तेणु से प्रक्रिया को कहे कंपोस्टिंग आवर्जना गुड़ी को पुणी थे कामेरे लगाइबा पद्धति को डैश कहा जाए तेणु आम ये जो आवर्जना जहाँ बाहर तुम देखी थो बेले बेले सब विभिन्न अलिया जगार सब अलिया जरी सब गोटेगी गोटे रैग पिकर्स मैंने से नि कौन करती ना रिसाइकल जहाँ कहे कर अलग प्रडक्ट बाहर तेहर तेणु से प्रक्रिया टा कौन कहे ना पुनर्प्रक्रियाकरण आम जहाँ इंग्राजी कहे रिसाइकल है अच्छा देख बर्तमान पाउंश को व्यवहार कर डैश इटा प्रस्तुत करा जाए यहाँ गोटे इम्पोर्टेंट जिन कॉमन नॉलेज भी जनरल नॉलेज तुम समस्त प्राय तो सब देखी चो आजिकल धला इटा व्यवहार करा घर करने ना नाली इटा जो आगर होता कौन होता मटिक पोड़ी इटा करती नाली इटा हाँ किंतु जेहेतु मटी धीरे धीरे ये सब करिया फल मटीर कौन हो बहुत मात्रा रे मटी नष्ट हो जाऊर मटीटा उर्वर से नहीं इटारे व्यवहार कर दि जाऊर चाष क्षेत्र उर्वरता कमी जा तेणुक आम धीरे धीरे बर्तमान फ्लाए आस इटा को कनभर्ट करूचे ना तेणु सेमती हुए ना पाउंश को जो व्यवहार कराए फ्लाए आस इटा तो बोली कहुए बहुत इम्पोर्टाट है तापर देखो विश्व ओजन दिवस डैश तारीख रे पालित हुए हला उत्तर कौन ना सेप्टेम्बर 16 तापर देख वायुमंडल उष्मता वृद्धि मेरु अंचल रे बरफ तरल डैश रो जलपतन वृद्धि और तज्जनित बन्या सृष्टि करिबो तेणु जिते ग्लोबल वार्मिंग होमर विश्व उत्पत्तिकरण होते कौन हो तुम जान अधिकांश मात्रार जल आम बरफ आकार मेरु अंचल तेणु सी कौन हम धीरे धीरे तरल जल में परिणत हम तरल की जल रेल से कौटिक आसब ना तुम निम्न जल स्रोत को आसब तेणु किए जेनेली अच्छी समुद्र है उत्तर है समुद्र अच्छा तापर देख 1999 मसीहा जून 5 तारीख में अनुष्ठित विश्व परिवेश दिवस स्लोगान कौन थिला 1999 मसीहा कथा है तेणु तार उत्तर हूँ कौन ना ग्लोबल वार्मिंग है स्लोगान तापर देख तालचेर रे कोईला खणि जो मुख्यतः डैश रो प्रदूषण घटी थाए तालचेर जानी चो तालचेर आम ओडिशा रे अच्छी ना कि सेठी कौन थाए कोईला खणि अच्छी तेणु ता जो कौन प्रदूषण होउची ना विशेष करी होउची मूर्तिका है तापर देख जल भाग रासायनिक सार फॉस्फेट्स प्रभृति मिसिले जल रे डैश हुए तेणु तुम गोटे यूट्रोफिकेशन जहाँ कहे सुपोषक सृष्टि हुए जो थे जल उपरे आलजी गुड़ाक बढ़ी जाती आलजी गुड़ाक बढ़ी जावा फल कौन हुए ना जल भितर अंश को तुम आलोक ठीक भाव प्रवेश करें अम्लजान भी मिसीपारे नहीं देख कोईला पेट्रोल डीजेल आज डैश इंधन अटे तेणु आ कौन कह जीवाश्म देख जीवाश्म कौन ना जीवर गोटे अंश रु सी जीवाश्म तेणु तालचेर जनबसती अंचल तल को धसी जीवार कारण यह डैश अटे कहीं तल को धसी जाऊचेर जनबसती अंचल कारण तले कौन अच्छी तालचेर आम पढ़ले कौन अच्छी ना कोईला खणी अच्छी ना तेणु खणी जो उत्तोलन करुचे कौन हो खोलला भल भाव कभर कराने पोता जाऊनि जहाँ फल से जगह कौन रोच गैप रोच शून्यस्थान रही जाऊँच तेणु जो टे वर्षा हो कौन अधिक प्रेसर पड़ा फल कौन से दबी जाऊँच
अच्छा देखो तारपरे कठिन आवर्जना रु ड्यास उपाय रे पुणी थरे व्यवहार उपयोगी सामग्री प्रस्तुत हुए देबे कहिली पुनर्चक्रण बा रिसाइकल हला तापर देखो कृषिजात आवर्जना गृहरु निर्गत वर्ज्य वस्तु पशु पक्षीक मलमूत्र इत्यादि कौनसी एक स्थान रे गच्छित करी सेथिरु उपयुक्त ड्यास तैयारी करी खत आकार रे व्यवहार करी हेबो तेणु ये कौन कंपोस्ट मु कहली प्रोसेस को कौन कहती ना कंपोस्टिंग नाई। अच्छा देखो तापरे अर्थनैतिक विकास सहित परिवेशर सुरक्षा बा संतुलन जरूरी बोली जे मतवाद गुरुत्व दिए ताहाकु ड्यास कुहा जाए कौन ना जीवन धारण योग्य विश्व मत बा निरंतर उन्नयन है सस्टेनेबल डेवलपमेंट एटा भी एक यूनिट रे नुह नेक्स्ट यूनिट रे अछि जानि दिए सो फार सो गुड है। अच्छा जीवन धारण योग्य विश्व समाज मूल लक्ष्य हेउछि ड्यास कौन ना निजे बंचिबा ओ अन्य को बंचिबार सुजोग देबा तापर देखो भूकंप जोगु उठुथिबा भयंकर सामुद्रिक ढेउ को ड्यास कहा जाए एटा सुनामी ये सब तुम जो ये सब रिलेटेड ये नेक्स्ट यूनिट रे अच्छी सब ये पढ़ी दे था तथा तो सुनामी है देख जंत्र द्वारा भूमिकंपर तीव्रता और ड्यास जंत्र द्वारा वायुर तीव्रता मपा जाए भूमिकंपर तीव्रता कहा द्वारा मपा जाए ना सेस्मोग्राफ आउ एनिमोमीटर द्वारा वायुर तीव्रता मपा जाए तापर विपर्जय परिचालना पाई ओडिशा सरकार ड्यास गठन करिसेंती विपर्जय प्रशमन कमिशन बा ओएसडीएमए हला ओडिशा स्टेट डिजास्टर मैनेजमेंट अथॉरिटी हला तापर देखो जेउ मतवाद परिवेश प्रति उदार रहिबा अपेक्षा अर्थनैतिक अभिवृद्धि को अधिक गुरुत्व प्रदान करे ताकु ड्यास कुहा जाए ताकु अपव्यय विश्वमित बोली कुहा जाए विश्वमत बोली कुहा जाए हला तापर देखो केंद्र सरकार द्वारा आरंभ होता जल परिचालना और जल संरक्षण उपाय को ड्यास कहा जाए जल अमल प्रकल्प गत दशक को जातिसंघ ड्यास दशंधि रूपे घोषणा करी उत्तर कौन ना आंतर्जातीय प्राकृतिक विषमन विपर्जय प्रशमन दशंधि है 1990 रु 1999 विपर्जय शब्द टी एक फरासी शब्द ड्यास रु उद्धृत जहाँ अर्थ ड्यास विपर्जय डिजास्टर शब्द टी एक फरासी शब्द रु आउर आ डिजास्ट्री जहाँ माने हूँ एक खराब बा मंद तारा है देख जातीय विपर्जय प्रशमन दिवस यहाँ एवं जस्ट आलोचना कले रिपीट हो जाए अक्टोबर 29 पृथ्वीर सर्वबृहत भूमिकंप ड्यास मसीह कौटी एटा भी आलोचना हेला हाँ ये सब भी यूनिट 3 रे तम संविधान संशोधन आईन बल रे परिवेश सुरक्षा को उभय राष्ट्र रो दायित्व और नागरिक रो कर्तव्य रूपे सूचित कर आईन बल रे संशोधन 42 1976 मसीहा आलोचना हेइछि हेला तापरे देख शब्द प्रदूषणकारी व्यक्ति और संस्था को धारा केते अनुजाई जोरीमाना बा दंड विधान धारा 21 तापर देख गोटे गोटे रिपीट हो जाए ना से अच्छा ओजन स्तर दुर्बल जो ड्यास रोग सृष्टि हुए चर्म कर्कट कहीं ना ओजन स्तर कौट तुम अच्छे ट्रोपोस्फियर रे तुम ओजन स्तर में जब रंध्र सृष्टि हे ओजन स्तर आमको कौन कौ हिसाब से रक्षा कै ना तुम जानच सूर्य गोटे अति वायुगणी अल्ट्रावायोलेट रही जोटा कि आम बहुत क्षतिकारक से कौन कै ना जब चर्म पड़े चर्म कर्कट रोग सृष्टि होबार बहुत संभावना अच्छी तेणु जदि ये ओजन स्तर दुर्बल हो गर्त सृष्टि हे तो कौन हम ना चर्म कर्कट रोग सृष्टि हम है देख नेक्स्ट ड्यास और ड्यास पतित जलर जीवाणुनाशक भाव साधारण व्यवहार करा जाए आम जब पानी रे आजिकल तो फिल्टर हो गला तथापि तो जदि पानी को शोधन करने को थोड़े किसी अलग जिनस मिशि प्रदूषक मिशि थोड़े आम कौन जेनराल यूज करू तुम्हें तुम घरे पचार बड़ लोक मान को सी कहीदे चून और ब्लीचिंग पाउडर व्यवहार कराए अच्छा देख तापर नेक्स्ट धातु अम्ल प्रक्रिय ड्यास सृष्टि हुए से प्रक्रिय जो सृष्टि होने कहे आर्सिनस अच्छा कठिन और तरल आवर्जना को उत्तम रूपे नष्ट प्रक्रिया को ड्यास कहा जाए कौन कहुए ना भस्मीकरण
ହେଲା। ତାପରେ ଭୂମିକମ୍ପର ତୀବ୍ରତା ଡ୍ୟାସ୍ ସ୍କେଲରେ ମପା ଯାଏ। ଭୂମିକମ୍ପ ଏସବୁ ଡିଜାଷ୍ଟର ଗୁଡ଼ାକ ତମର ଥାର୍ଡ ୟୁନିଟ୍ରେ ଅଛି ହେଲା। ତଥାପି ଏଠି ଯେଉଁ ଲେଖା ହେଇଯାଇଛି ଦେଖି ଦେଇଥାଅ ରିକ୍ଟର ସ୍କେଲ। ତାପରେ ସୁନାମି ଡ୍ୟାସ୍ ଦେଶର ଭାଷା, ଇଏ ବି ଥାର୍ଡ ୟୁନିଟ୍ର, ଆଉ ଗୋଟେ ଜାପାନର ଭାଷା। ପ୍ରାକୃତିକ ବିପର୍ଯ୍ୟୟ ନିମନ୍ତେ ଆମ ରାଜ୍ୟରେ ଡ୍ୟାସ୍ ସଂସ୍ଥା କାର୍ଯ୍ୟ କରୁଛି, ଇଏ ବି ତମର ଥାର୍ଡ ୟୁନିଟ୍, OSDMA, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହେଲା। ଆଚ୍ଛା, ଭାରତରେ ଜନସଂଖ୍ୟା ବୃଦ୍ଧିର ହାର ଡ୍ୟାସ୍ ପାଇ ଚାଲିଛି, ମାନେ ବୃଦ୍ଧି ନା ହ୍ରାସ, ଏବେ ଟିକେ ହ୍ରାସ ପାଉଛି ହେଲା। ଆଚ୍ଛା, ବର୍ତ୍ତମାନ ଦେଖ କେଉଁ ଉତ୍ସରୁ ସର୍ବାଧିକ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ବିଦ୍ୟୁତ ଶକ୍ତି ତମେ ଜାଣିଛ ସବୁଠୁ ଅଧିକ ତାପଜ ଶକ୍ତିରୁ ଉତ୍ପତ୍ତି ହୋଇଥାଏ ହେଲା। ତାପରେ ଦେଖ ଶକ୍ତି ସମ୍ବଳର ଏକ ଅଣପାରମ୍ପରିକ ଉତ୍ସ କ'ଣ? ସୌରଶକ୍ତି ବା ପବନ ଶକ୍ତି ହେଲା। ତେଣୁ ଏସବୁ ଜୈବ ବିବିଧତା, ଏସବୁ ଏଗୁଡ଼ାକ ତମର ନାହିଁ ସିଲାବସରେ, ଆକୁ ଛାଡ଼। ଜୈବ ବିବିଧତା ହେଲା। ବର୍ତ୍ତମାନ ଏଇଠୁ ଦେଖ ପୋଷକ ଚକ୍ର, ପୋଷକ ଚକ୍ରର ଅନ୍ୟ ନାମ କ'ଣ? ତେଣୁ ପୋଷକ ଚକ୍ରର ଅନ୍ୟ ନାମ ହେଉଛି ଭୂ ରାସାୟନିକ ଚକ୍ର ବା ଭୂ ଜୈବ ରାସାୟନିକ ଚକ୍ର। ଆଚ୍ଛା, ଶକ୍ତି ସମ୍ବଳର କେଉଁ ଉତ୍ସରେ ସର୍ବନିମ୍ନ ପ୍ରଦୂଷକ ରହିଥାଏ? ଜଳ ବିଦ୍ୟୁତ ଶକ୍ତି ସଂଗ୍ରହରେ ସର୍ବନିମ୍ନ ପ୍ରଦୂଷକ ରହିଥାଏ, ସେଥିପାଇଁ ଆଜିକାଲି ଆମେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ନ କରି ଆମେ ଜଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ ନାଇଁ। ଆଚ୍ଛା, ପରିବେଶ ପ୍ରଦୂଷଣ ସଂକ୍ରାନ୍ତୀୟ ପ୍ରଥମ ଆଇନ ଭାରତରେ କେବେ ପ୍ରଣୟନ ହେଲା? ପ୍ରଥମେ ହେଲା 1976 ମସିହାରେ। ତାପରେ ସମ୍ବିଧାନର କେଉଁ ଦୁଇଟି ଅନୁଚ୍ଛେଦରେ ପରିବେଶ ସୁରକ୍ଷା ଆଇନ ସନ୍ନିବେଶିତ ହୋଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତେଣୁ ଦେଖ ଦିଟା, ସମ୍ବିଧାନର 48 କ ଆଉ 51 କ, ଏଇ ଦିଟାରେ କ'ଣ ହେଇଛି ତମର ନା ପରିବେଶ ଉପରେ ବା ସୁରକ୍ଷା ଉପରେ ଆଇନ ଗଢା ହେଇଛି ତମର ହେଲା। ତାପରେ ଦେଖ କେଉଁ ସମ୍ବିଧାନ ସଂଶୋଧନରେ ପରିବେଶ ସୁରକ୍ଷା ଆଇନ ସ୍ଥାନ ପାଇଥିଲା? ଉତ୍ତର ହେଉଛି 48ତମ ସମ୍ବିଧାନ ସଂଶୋଧନ ବିଲ୍ରେ ପରିବେଶ ସୁରକ୍ଷା ଆଇନ ସ୍ଥାନ ପାଇଥିଲା। ତାପରେ ଦେଖ ପରିବେଶ ସୁରକ୍ଷା ଆଇନରେ କେଉଁ ଉପାଦାନ କ୍ଷେତ୍ରରେ ପ୍ରଦୂଷଣ ନିୟନ୍ତ୍ରଣ ସ୍ଥାନ ପାଇଛି? ସବୁ ଡିସ୍କସନ ସରିଛି ପ୍ରଥମ ପେଜ୍ରେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେବେ ଗଠନ ହେଲା ସବୁ ସରିଯାଇଛି ପୂର୍ବରୁ। ଓକେ, ଆଚ୍ଛା, ଭାରତରେ କେବେ ପରିବେଶ ସୁରକ୍ଷା 1986 ସବୁ ହେଇଯାଇଛି। ଠିକ୍ ଅଛି। ତାହେଲେ ଆଜିର ଯାହା ଯାହା ଥିଲା ଯେତେ କୋଶ୍ଚିନ୍, ତୁମର ପ୍ରାୟତଃ ସବୁଯାକ ଆଲୋଚନା ସରିଗଲା ନାଇଁ। ତେଣୁ ଇଏ ଟିକେ କିଛି ଆଉ ରିପିଟେଡ୍ କୋଶ୍ଚିନ୍, ମାନେ ରିପିଟେଡ୍ ମିନ୍ସ ଆଉ କିଛି ଅଲଗା କୋଶ୍ଚିନ୍ ଅଛି, ଯେମିତି ସୌର ସମ୍ପଦ କି ପ୍ରକାର ସମ୍ପଦ ଅଟେ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ଆମର 2 ପ୍ରକାର ଅଛି। ତେଣୁ ଏଇଟା ହେଉଛି ନବୀକରଣ ଯୋଗ୍ୟ ହେଲା। ଏସବୁ ଏକ୍ସଟ୍ରା କୋଶ୍ଚିନ୍ସ ଦରକାର ହୁଏ କମ୍ପିଟେଟିଭରେ, ତମର ଏଇ ସିଲାବସରେ ଆଗରୁ ଥିଲା କିନ୍ତୁ ଏବେ ସିଏ ଉଠି ଯାଇଛି ହେଲା। ତାପରେ ଏଇଟା ଟିକେ ଦେଖି ଦେଇଥିବ ଜଷ୍ଟ ଖାଲି ଆଉ ହେଲା। ତେଣୁ ଏଠି ଦେଖ ବିଭିନ୍ନ ପ୍ରାକୃତିକ ଓ ମନୁଷ୍ୟକୃତ ପ୍ରକ୍ରିୟା ଦ୍ୱାରା ମୃତ୍ତିକା ସ୍ଥାନାନ୍ତରିତ ହେଲେ ତାହାକୁ ମୃତ୍ତିକା କ୍ଷୟ କୁହାଯାଏ। ଇରୋଜନ ବା କ୍ଷୟ କେଉଁ ଶବ୍ଦରୁ ଉଦ୍ଧୃତ? ତେଣୁ ଇରୋଜନ ବା କ୍ଷୟ ଲାଟିନ୍ ଶବ୍ଦ ଇରୋଡ୍ସରୁ ଉଦ୍ଧୃତ ହେଲା। ମୃତ୍ତିକା କ୍ଷୟର ମୁଖ୍ୟ ଉପାଦାନ ଦୁଇଟି କ'ଣ? ଗୋଟେ ହେଲା ପବନ ଆଉ ଗୋଟେ ହେଲା ଜଳ ହେଲା। ତେଣୁ ମାଇ ଡିଅର ଭିୟର୍ସ, ଏଇ ଥିଲା ଆମର ଆଜିର ଲେକ୍ଚରଟି, ଯୋଉଟାକି ତୁମର କୋଶ୍ଚିନ୍ ଉତ୍ତର ଆନ୍ସର ଉପରେ ପର୍ଯ୍ୟବେସିତ ଥିଲା। ତେଣୁ ଆମେ ତ ବର୍ତ୍ତମାନ ୟୁନିଟ୍ 1ରେ ଯାହା ଯାହା ପାଠ ପଢିସାରିଛେ, ବର୍ତ୍ତମାନ ତୁମମାନଙ୍କର କାମ ହେଲା ଏଇସବୁ କୋଶ୍ଚିନ୍ ଗୁଡାକ ଟିକେ ଦେଖିଦିଅ, ଯାହାଫଳରେ ତୁମେ ଡିଟେଲ୍ସ ପ୍ରିପେୟାର ହେଇପାରିବ ଆଗାମୀ ପରୀକ୍ଷା ପାଇଁ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ ଏଇଠି ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ କିଛି ନୂଆ କଣ୍ଟେଣ୍ଟସ୍ ତମକୁ ଆଣିକି ଆସିବି। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନେବ, ଠିକ୍ ଭାବେ ପଢ଼ାପଢ଼ି କରିବ ଏବଂ ଘରେ ମାଆଙ୍କୁ ବାପାଙ୍କୁ ସାହାଯ୍ୟ ବି କରୁଥିବ ଟିକେ ଟିକେ କାମରେ ନାଇଁ। ଓକେ, ତାହେଲେ ଆଜି ଏଇଠି ରହିବା, ବାଏ, ଟେକ୍ କେୟାର। ଯିବା ପୂର୍ବରୁ ପୁଣି ରିକ୍ୱେଷ୍ଟ କରିବି ପ୍ଲିଜ୍ ସବସ୍କ୍ରାଇବ ମାଇ ଚ୍ୟାନେଲ ହେଲା। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନ ପ୍ଲିଜ୍ ଟିକେ ସବସ୍କ୍ରାଇବ କରିଦେବ ଆଉ ପିଲାମାନଙ୍କ ଭିତରେ ସେୟାର କରିଦେବ, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ ଉପକାର ହେବ। ଆଉ ଯେଉଁମାନେ ଅଲରେଡି ସବସ୍କ୍ରାଇବ କରିସାରିଛ ସେମାନଙ୍କୁ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
थैंक यू फ्रॉम द बॉटम ऑफ माय हार्ट थैंक यू ऑल